मो स्त्री मते छाड़पत्र देइछि हातरे धरेइ देइछि डिवोर्स पेपर पुरुष पाखरे टंका नथले सिए होइ जाए अयोग्य जेउ स्त्री बुद्धिरे पड़ी जाल टंका कारबार कले सही भूल को ठीक करबा को जाए शेषरे अवदान जगन्नाथ दास रो पुओ होई मणीष मारिली ए तू मते उपवास करुच कोन तो ठारु मो जीवन आहुरी खरा ए दुनिया मते कोन देइचे बापर पुओ नुए कि मार पुओ नुए स्त्री रो स्वामी नुए कि भौणी रो भाई नुए तू जानिचु भाई मो मोबाइल ता हजि जाइछि तू तू सब बेले मिच्छ कहउछु मो कते किछि भी सुनुनु तू से दिन मते बा अंधार कोठरी भितर को पठे देइथिलु नाइलो मामाले से दिन स्त्री बोल करा भाई ता मस्त बड़ बोल करिछे तू कोने भाई की क्षमा करिवु ने तते क्षमा कर देले कोन मो देहटा भलो हे जिवो तू जानिछु भाई से दिन से राखिया सटा मो देहटा को बरा छुडे छुडे खाई होला ए भाई तू तो भोडी रे के तू को केमि दे सहु चला भाई केमि दे सहु च नाइ लो मामाले मु प्रतिशोध लेबे से चाइना चांद को फांसी कुंता रे झुलाइबे तू सत कोछु भाई तो सत्त कहुचु हलो मामाले सत्त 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 तू टिके हसी दे मामाली हस टिके नाई मो भौणी मामाली कांदुचे मो भाई आई भौणी पाई किछि करि परिलेनि किछि करि परिलेनि तू किछि करि परिबुनि काहे कि ना तू जो रास्ता रे पाद देइचो से रास्ता ता कंटकमय से रास्ता रु तू केबे फेरी आसि परिबुनि बापा सातो ताळ पंक भितरे मो पादटा खसि जाइछि बापा आपण मते उद्धार करंतु बापा आपण मते उद्धार करंतु हम पुरा बुढा हेइ गलेडी ଅଣ୍ଠା ମୋର ବାଙ୍କି ଗଲାଣି ତୋ ହାତ ଧରି ମୁଁ କ'ଣ ତତେ ଠିକ ରାସ୍ତା ଦେଖେଇ ପାରିବି ଠିକ ରାସ୍ତା ଦେଖେଇ ପାରିବିନି ତତେ ଦେଖେଇ ପାରିବିନି ବାପା ମୋ ଭୁଲ ପାଇଁ କ'ଣ କ୍ଷମା ନାହିଁ ତତେ କ୍ଷମା କରିଦେଲେ ମୋ ମାମାଲି କ'ଣ ଭଲ ହେଇପାରିବ ତାହେଲେ କ'ଣ ଆପଣ ମୋତେ କ୍ଷମା କରିବେନି ଝିଅଟା ମୋର ଅସୁସ୍ଥ ହେଇ ଛଟପଟ ହେଉଛି ତୋତେ କ୍ଷମା କରିଦେଲେ ମୋର କି ଲାଭ ମୋ ପାଗଳି ଝିଅଟା କ'ଣ ମାମାଲି ପାଇଁ ନିଜକୁ ବିକ୍ରି କରିବ ଆରେ ଶୁଣ ଶୁଣ ତମେ ବିକ୍ରି କର କିଛି ବି ଅସୁବିଧା ନାହିଁ ତମେ ରାଜା ହରିଶ୍ଚନ୍ଦ୍ର ଭଳି ସାତ ଦିନ ସାତ ରାତି ଚିତ୍କାର କରି ଡାକ ଆରେ କିଏ ଅଛ ମୋତେ କିଣିବ ଆସ ଗୋ ହେଲେ କେହି ବି ଜଣେ ତମ ଭଳି ଅଯୋଗ୍ୟକୁ ଟଙ୍କାଟିଏ ଦେଇ କିଣିବେନି ବୁଝିପାରିଲ ସିମୋନା ଡିଭୋର୍ସ ଦେଇସାରିବା ପରେ ତମେ ପୁଣି ମୋ ପାଖକୁ ଫେରି ଆସିଛ ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ଛୁଇବ ମୋତେ ଜମା ଛୁଇନି ହେ ମୁଁ କ'ଣ ତମ ସ୍ତ୍ରୀ ହେଇଅଛି ମୁଁ ପରା ତମ ସାନ ଭାଇ ଦେବର ସ୍ତ୍ରୀ ତମେ ହଉଛ ମୋ ଦେଢ଼ ଶୀର ବୁଝିବା ତମେ ଏମିତି କ'ଣ କ'ଣ ଖାଲି ମାଟି ଆସ ତମ କହିଲି ଥରେ ବୁଝିପାରିଲନି ମୁଁ ହଉଛି ଏ ଘରର ସାନ ବୋହୁ ମାନେ ତମ ଭାଇ ବୋହୁ ଏ କଥାଟା ଯଦି ତମର ବିଶ୍ୱାସ ହଉନି ବାପାଙ୍କୁ ପଚାର ନା ବାପା କହିଦିଅ ନା କହିଦିଅ କହିଦିଅ ସତ ନା ତୋ ମୁହଁକୁ ଲାଜ ସରମ ଟିକେ ଅଛି ଆବେ କୋଉ ମୁହଁ ନାହିଁ ତୁ ଏ ଘରେ ପାଦ ଦେଇଛୁ
ଏ ପବିତ୍ର ମାଟିରେ ପାଦ ଦେବାକୁ ତୋର ଯୋଗ୍ୟତା ଅଛି। ଘରକୁ ଭାଗ କରିବାକୁ ଆସିଛ? ନାଇଁ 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 ଭାଗ କରିବାକୁ ଆସିନି। ମୋ ଏ ବାପା ଯେଉଁ ମାଧିଆ ପାଖରୁ ସଡ଼କ ପାଖରୁ ଯେଉଁ ଜମିଟା ନେଇ ଆସିଲା ପରେ ସେଥିରୁ ତ ମାଧିଆ ପାଇବାର ନାହିଁ, ତେଣୁକରି ବାକି ରହିଲା ଆମେ ଦୁଇ ଜଣ କଥା। ବାପା ବଞ୍ଚିଥିବା ଅବସ୍ଥାରେ ସେଇଟା ଫାଇନାଲ ହେଇଛି, ଏଇଟା ଭଲ ନା କ'ଣ? ମାଧିଆ ହେଉଛି ଏ ଘରର ବଡ଼ ପୁଅ, ତାର ବି ଏ ଘରେ ସମାନ ଅଧିକାର ଅଛି। ସମାନ ଅଧିକାର ନାହିଁ ବାପା? ହେ କ'ଣ ବାପା ବାପା ହଉଛ? ହଁ କ'ଣ ହେଇଛି କ'ଣ? যে পরক্রিয়া প্রীতি বিবর হয়ে ভাইর সংসারকে ভাঙি দে, তা পক্ষে ঘর ভাঙিবা তো সামান্য কথা। তুই রাক্ষসীটা পঠাইছু মো সরগ সমান ঘরটা দিবা করা। দেব শুণ আস, তুমি বাপ পুয় কথা শুনে কিছু বি টেনশন হওয়া দরকার না, চল আমি ঘর ভিতরকে যা। ঘর যা চাল। ମୋର ଆଜି ପର୍ଯ୍ୟନ୍ତ ମୋ ଦେହରେ କେହି ବି ଡିପ ଦେଇନଥିଲେ, ହେଲେ ତମେ ମୋତେ ମାରୁଛୁ। ଛାଡ଼ ଯାହା ହେବା କଥା ହେଇଗଲାଣି, ଚାଲ ଆମେ ଘର ଭିତରେ ଯିବା। ତୁ ଭାବୁଥିବୁ କ'ଣ ତୋ ମାମୁଁର ସବୁ ସମ୍ପତ୍ତି ମୋ ନାଁରେ ହେଇଗଲା, ଠିକ୍ ଅଛି? ତୁ ସେ ହିସାବରେ ମୁଁ ତୋ ଗୋଡ଼ ତଳେ ରହିବା କଥା ରହିବି ନା। ମାଡ଼ଟା ଏଉଠୁ ଆରମ୍ଭ ହେଲା। କ'ଣ ହେଲା? ତୁ କ'ଣ ଭାବିଛୁ? ତୁ ଆମ ଦୁଇ ଭାଇକୁ ମେଣ୍ଢା କରି ରଖିବୁ ନାହିଁ, ତୁ ଯେତେବେଳେ ଯାହା କହିବୁ ଆମେ ମାନିବୁ। ତୋ ମାମୁଁର ସମ୍ପତ୍ତିକୁ ହଡ଼ପ କରିବା ପାଇଁ ମୋର ଏଇଟା ଗୋଟେ ପ୍ଲାନ୍ ଥିଲା, ମୁଁ ଏଠି ଅଭିନୟ କରୁଥିଲି, ବୁଝିପାରୁନୁ? ତୁ ଭାବିଥିଲୁ କ'ଣ ତୁ ଏଠି ମିଛ ନାଟକ କରି ଆମ ସମ୍ପତ୍ତିକୁ ହଡ଼ପ କରିବା ପାଇଁ, କିନ୍ତୁ କଥାଟା ଓଲଟା ହେଇଗଲା। ଶୁଣୁନ, ଯାହା ହବା କଥା ତ ହେଇଗଲାଣି, ଯେତେ ଜାଣିଲେ ଆମେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ନା ସ୍ୱାମୀ ସ୍ତ୍ରୀ, ଚାଲ ଘର ଭିତରେ ଯାଇ ଆମେ କଥା। ତମର କିଏ କହିଲା? ଏଇ ମୋ ପାଖରେ ରେଜିଷ୍ଟ୍ରି ମ୍ୟାରେଜ ପେପର ଯେଉଁ ସାର୍ଟିଫିକେଟ ଅଛି। ହଁ ନା? ହଁ ସତ? ହଁ କେଉଁଠି ରଖିଛ? ମୁଁ ଘରେ ରଖିଛି। ସେ ରେଜିଷ୍ଟ୍ରି ସାର୍ଟିଫିକେଟଟାକୁ ମୁଁ ପୋଡ଼ି ପାଉଁଶ କରି ଭଗବାନ ମୁଁ ତାହେଲେ ଏବେ ମୁଁ ଏବେ କ'ଣ କରିବି? ମୁଁ ଏବେ କୁଆଡ଼େ ଯିବି? ତମେ ଗୋଟେ ବେଶ୍ୟା, ଗୋଟେ ବେଶ୍ୟା କେବେ ହେଲେ ଘରର ବୋଉ ହେଇପାରିବନି। ବାପା ବାପା ମୋର ଭୁଲ ହେଇଯାଇଛି, ଦେଖ ଏମିତି ଭୁଲ ଆଉ କେବେ ବି କରିବିନି। ବାପା ମୋତେ ଘରେ ରହିବାକୁ ଦିଅ ନା, ମୁଁ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ବୁଝେ, ଯେମିତିଆ କର୍ମ କରିଛୁ ସେମିତିଆ ଫଳ ପାଉ, ତେଣୁ କର୍ମ ଯାହା କରିଛୁ ଫଳ ତା ପାଇବୁ, ଚୁପଚାପ ଘରୁ ଚାଲି ଚାଲିଯାଉ। କ'ଣ କହିଲୁ? ସ୍ତ୍ରୀ ସ୍ତ୍ରୀ ମାନେ କ'ଣ ଜାଣିଛୁ? ଜାଣିଛି। ଜାଣିଛୁ ସ୍ତ୍ରୀ କାହାକୁ କୁହନ୍ତି ଜାଣିଛୁ? ସ୍ତ୍ରୀ କାହାକୁ କୁହନ୍ତି? ଖାଇସାରିଲା ପରେ ସ୍ୱାମୀ ସ୍ତ୍ରୀ ଜାଣିନୁ ନା, ଦେଖିଲେ ଜାଣିବୁ। କ'ଣ କାହାକୁ ଦେଖିବି? ଦେଖ ମୋ ସ୍ତ୍ରୀ କି ଦେଖ, ସ୍ତ୍ରୀ କାହାକୁ କୁହନ୍ତି? ସ୍ତ୍ରୀକୁ ଦେଖ। ମୁଁ ଆଜି ଏ ଘରୁ ଚାଲିଯାଉଛି, ହେଲେ ମନେ ରଖିଥାଉ ମୁଁ ପୁଣି ଏ ଘରକୁ ଦିନେ ନା ଦିନେ ଫେରିବି। ଦୟାକରି ଯାଉନୁ ବେ, ମୁଁ ତୋତେ ବାହାର କରୁଛି।